କିନ୍ତୁ କୃଷ୍ଣ ଯାହାଙ୍କର ସଖା ଖାଣ୍ଡବପ୍ରସ୍ଥକୁ ଇନ୍ଦ୍ରପ୍ରସ୍ଥରେ ପରିଣତ କରିବା ତାଙ୍କ ପକ୍ଷରେ କିଛି ଦୁଃସାଧ୍ୟ ନୁହେଁ। ଖୁବ୍ ଅଳ୍ପ ଦିନରେ ଇନ୍ଦ୍ରପ୍ରସ୍ଥ ଐଶ୍ୱର୍ଯ୍ୟ ସୌନ୍ଦର୍ଯ୍ୟ ଏବଂ ନବନିର୍ମିତ ହର୍ମ୍ୟମାଳାର ଅପରୂପ ଶୋଭାରେ ହସ୍ତିନାପୁରୀରୁ ଟପିଗଲା। ଇନ୍ଦ୍ରପ୍ରସ୍ଥର ସଭାଗୃହ ହିଁ ସବୁଠାରୁ ଲୋଭନୀୟ ଆକର୍ଷଣୀୟ ହୋଇ ଉଠିଲା। ଖାଣ୍ଡବବନ ଦହନ କାଳରେ ଅର୍ଜୁନଙ୍କ ଦୟାରୁ ରାକ୍ଷସ ମୟ ରକ୍ଷା ପାଇ ଯାଇଥିଲା। କୃତଜ୍ଞତା ଜଣାଇବା ପାଇଁ ମୟ ଶ୍ରୀକୃଷ୍ଣଙ୍କ ପରାମର୍ଶକ୍ରମେ ଯୁଧିଷ୍ଠିରଙ୍କଠାରୁ ଅନୁମତି ପ୍ରାପ୍ତ ହୋଇ ନିର୍ମାଣ କଲା ସଭାଗୃହ। ପୃଥିବୀରେ କୌଣସି ରାଜ୍ୟରେ ଏପରି ସଭାଗୃହ ଆଗରୁ ନିର୍ମିତ ହୋଇନଥିଲା। 4000 ହାତ ଦୈର୍ଘ୍ୟ ପରିମିତ ଭୂମି ଉପରେ 70 ହାତ ଦୈର୍ଘ୍ୟ ପ୍ରସ୍ଥ ବିଶିଷ୍ଟ ଏହି ସଭାଗୃହର କାନ୍ଥ ଛାତ ଚଟାଣରେ ମଣିମୁକ୍ତା ସ୍ଫଟିକ ସବୁ ଖଞ୍ଜାଗଲା। ସଭାଗୃହର ଛାତରେ ମଣିମାଣିକ୍ୟ ସବୁ ଏପରି ଖଞ୍ଜା ଯାଇଥାଏ ଯେ ଆକାଶର ଗ୍ରହ ନକ୍ଷତ୍ର ମଧ୍ୟ ଏଭଳି ସେମାନେ ପ୍ରତୀୟମାନ ହୋଇଥାନ୍ତି। ଏପରି କୌଶଳରେ ଛାତକୁ ରଙ୍ଗ କରାଯାଇଥାଏ ଯେ ସକାଳ ସନ୍ଧ୍ୟାରେ ଆକାଶରେ ମଧ୍ୟ ତାରି ରଙ୍ଗ ବାହାରର ସୂର୍ଯ୍ୟାଲୋକ ସହ ତାଳ ଦେଇ ତୁର୍ମୁହରେ ପରିବର୍ତ୍ତିତ ହେଉଥାଏ। ଗୃହ ଭିତରେ ବସି ମଧ୍ୟ ମୁକ୍ତ ଆକାଶ ତଳେ ବସିବା ଭଳି ଭ୍ରମ ହେଉଥାଏ ମନରେ। ଗୃହର ଚଟାଣ ସ୍ଫଟିକରେ ତିଆରି ହୋଇଥିବା ଯୋଗୁଁ ଜଳ ଭଳି ସ୍ୱଚ୍ଛ ଦିଶୁଥାଏ ଏବଂ ଛାତର ଗ୍ରହ ନକ୍ଷତ୍ର ସେଥିରେ ପ୍ରତିଫଳିତ ହୋଇ ମନରେ ଜଳଭାଗର ଭ୍ରମ ସୃଷ୍ଟି କରୁଥାଏ। କାନ୍ଥମାନଙ୍କର ଦର୍ପଣ ଏପରି ଭାବରେ ଖଞ୍ଜା ଯାଇଥାଏ ଯେ ସଭା କାର୍ଯ୍ୟ ଚାଲିଥିବା ସମୟରେ ରାଜା ଯୁଧିଷ୍ଠିରଙ୍କ ପ୍ରତିବିମ୍ବ ପ୍ରତ୍ୟେକ ଦର୍ଶକ ନିଜର ଉଭୟ ପାର୍ଶ୍ୱରେ ଦେଖିପାରିବେ। ସମ୍ମୁଖରେ ମହାରାଜା ଯୁଧିଷ୍ଠିର ଉପସ୍ଥିତ। ଉଭୟ ପାର୍ଶ୍ୱ ଏବଂ ପଶ୍ଚାତ ଭାଗ କାନ୍ଥର ଦର୍ପଣରେ ମଧ୍ୟ ତାଙ୍କର ପ୍ରତିବିମ୍ବ। ସଭାଗୃହରେ ବସିଥିବା ପର୍ଯ୍ୟନ୍ତ ଜଣେ ଯୁଧିଷ୍ଠିରଙ୍କ ବ୍ୟକ୍ତିସତ୍ତା ମଧ୍ୟରେ ହଜିଯିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ସଭାଗୃହ ସମ୍ମୁଖସ୍ଥ ଉଦ୍ୟାନରେ ଫୁଲଗଛମାନଙ୍କର ମଧ୍ୟେ ମଧ୍ୟେ ସୁବର୍ଣ୍ଣର ଫୁଲଗଛରେ ମଣିମାଣିକ୍ୟର ଫୁଲ ସବୁ ଖଞ୍ଜା ହେଲା। ଦୂରରୁ ଦେଖିଲେ ମନେ ହେଉଥିଲା ସତେଅବା କେଉଁ ସ୍ୱପ୍ନ ରାଜ୍ୟର ଉଦ୍ୟାନରେ ସୁଖ ସୌଭାଗ୍ୟର ଫୁଲ ସବୁ ମଣିମାଣିକ୍ୟ ହୋଇ ଝରିପଡ଼ିଛି। ଉଦ୍ୟାନ ମଧ୍ୟସ୍ଥଳରେ ସୁବର୍ଣ୍ଣ ବନ୍ଧ ଦିଆଯାଇ ପୁଷ୍କରିଣୀ ଖୋଦିତ ହେଲା। ପୁଷ୍କରିଣୀର ପାହାଚ ସବୁ ସ୍ଫଟିକରେ ନିର୍ମିତ ହେଲା। ପୁଷ୍କରିଣୀର ସ୍ୱଚ୍ଛ ଜଳରାଶିରେ ସୁବର୍ଣ୍ଣର ଶତଦଳ ଖଞ୍ଜାଗଲା। ହୀରା ନୀଳାର କୃତ୍ରିମ ମାଛ ସବୁ ଭାସମାନ ଅବସ୍ଥାରେ ରଖାଗଲା। ପୁଷ୍କରିଣୀର ସୁବର୍ଣ୍ଣ ବନ୍ଧ ଧୀରେ ଧୀରେ ଶଙ୍ଖ ମର୍ମର ପ୍ରସ୍ତର ଏବଂ ତା ଦେହରେ ମୁକ୍ତା ଖଣ୍ଡମାନ ସବୁ ଝଟକୁଥାଏ। ପୁଷ୍କରିଣୀର ଜଳ ଏପରି ସ୍ୱଚ୍ଛ ଥିଲା ଯେ ସ୍ଫଟିକର ପାହାଚ ସବୁ ପୁଷ୍କରିଣୀର ତଳ ପର୍ଯ୍ୟନ୍ତ ପରିଷ୍କାର ଭାବେ ଦୃଶ୍ୟମାନ ହେଉଥିଲା। ଜଳ ବିହାର ପାଇଁ ହୀରା ନିର୍ମିତ ନୌକାଟିଏ ପୁଷ୍କରିଣୀ ଜଳରେ ଭାସୁଥାଏ ଏବଂ ପୁଷ୍କରିଣୀର ସୌନ୍ଦର୍ଯ୍ୟ ବୃଦ୍ଧି କରୁଥାଏ। ସଭାଗୃହର ମଧ୍ୟସ୍ଥଳରେ ଯୁଧିଷ୍ଠିରଙ୍କ ବସିବା ଲାଗି ମୟ ଯେଉଁ ସିଂହାସନ ନିର୍ମାଣ କରିଥିଲେ ତାର ନିର୍ମାଣ କୌଶଳ ଏବଂ ସୌନ୍ଦର୍ଯ୍ୟ ବର୍ଣ୍ଣନାତୀତ। ସ୍ୱର୍ଗ ରାଜ୍ୟର ଇନ୍ଦ୍ର ମଧ୍ୟ ସେ ଆନନ୍ଦ ପ୍ରାପ୍ତ ହେବା ଲୋଭରେ ମର୍ତ୍ତ୍ୟକୁ ଅବତରଣ କରିଆସିବା ଅସମ୍ଭବ ନଥିଲା। ସମଗ୍ର ସଭାଗୃହକୁ ଛାୟା ଶୀତଳ କରିବା ପାଇଁ ନାନା ଜାତିର ଫଳ ପୁଷ୍ପଭରା ବୃକ୍ଷ ରୋପିତ ହେଲା। ପୁଷ୍ପର ସୁବାସରେ ମହକି ଉଠୁଥାଏ ସଭାଗୃହ। ଖାଣ୍ଡବପ୍ରସ୍ଥର ଇନ୍ଦ୍ରଭୁବନ ସଦୃଶ ଏହି ସଭାଗୃହ ଯୋଗୁଁ ଖାଣ୍ଡବପ୍ରସ୍ଥକୁ ସମସ୍ତେ ଇନ୍ଦ୍ରପ୍ରସ୍ଥ କହିବାକୁ ଲାଗିଲେ ଏବଂ ଇନ୍ଦ୍ରପ୍ରସ୍ଥର ରାଜସିଂହାସନରେ ଯୁଧିଷ୍ଠିର ଅଭିଷିକ୍ତ ହେଲେ। ମୁଁ ହେଲି ଇନ୍ଦ୍ରଭୁବନଠୁ ବଳି ଐଶ୍ୱର୍ଯ୍ୟମୟ ଇନ୍ଦ୍ରପ୍ରସ୍ଥର ରାଜରାଣୀ। ଇନ୍ଦ୍ରପ୍ରସ୍ଥର ନିର୍ମାଣ କାର୍ଯ୍ୟରେ 5 ଭାଇ ମନପ୍ରାଣ ଢାଳି ଦେଇଥିଲେ କିଛି ଦିନ। ଇନ୍ଦ୍ରପ୍ରସ୍ଥ ସମ୍ପୂର୍ଣ୍ଣ ହେବା ପରେ ପାଣ୍ଡବ 5 ଭାଇ ଆନନ୍ଦରେ ଉତ୍ଫୁଲ୍ଲ ହୋଇ ଉଠୁଥିବା ବେଳେ ହସ୍ତିନାପୁରୀରେ କୌରବ 100 ଭାଇ ହିଂସା ଈର୍ଷାରେ ଜଳୁଥିଲେ। ହସ୍ତିନାପୁରୀର ଅନେକ ବିଦ୍ୱାନ ବ୍ୟକ୍ତି ଏବଂ ପ୍ରଜା ଇନ୍ଦ୍ରପ୍ରସ୍ଥକୁ ପସନ୍ଦ କରି ଯୁଧିଷ୍ଠିରଙ୍କ ଧର୍ମରାଜ୍ୟରେ ଆଶ୍ରୟ ଲୋଡ଼ିଥିଲେ। ଧୀରେ ଧୀରେ ହସ୍ତିନାପୁର ହୋଇଗଲା ଶ୍ରୀହୀନ ଏବଂ ଜନବିରଳ। ଇନ୍ଦ୍ରପ୍ରସ୍ଥରେ ସୁଖ ସୁବିଚାର ଏବଂ ଆନନ୍ଦ ଉତ୍ସବ ସେମାନଙ୍କୁ ପରୋକ୍ଷରେ ହସ୍ତିନାଭିମୁଖ କରିଦେଲା। କୌରବ ଭାଇମାନେ ହିଂସା ଅସୂୟାରେ ଜଳୁଥିଲା ବେଳେ ନୂତନ ସଭାଗୃହ ପ୍ରତିଷ୍ଠାର ଦିନ ଘୋଷଣା କଲେ ଯୁଧିଷ୍ଠିର। ସଭାଗୃହ ପ୍ରତିଷ୍ଠାର ବିପୁଳ ଆୟୋଜନ ଦେଖି କେଜାଣି କାହିଁକି ମୋ ମନରେ ଶଙ୍କା ଜାଗିଲା। ଗୃହ ପ୍ରତିଷ୍ଠା ଉତ୍ସବରେ 10,000 ବ୍ରାହ୍ମଣଙ୍କୁ ଭୂରି ଭୋଜନ ନୂତନ ବସ୍ତ୍ର 1,000 ଗାଈ ଦାନ ଦକ୍ଷିଣା ଦେବାରେ ମୋର କିଛି ଆପତ୍ତି ନଥିଲା। କିନ୍ତୁ ସେହି ଆଳରେ କୌରବ 100 ଭାଇ ଏବଂ ତାଙ୍କର ବନ୍ଧୁ କର୍ଣ୍ଣ ଜାମାତା ଜୟଦ୍ରଥ ଏବଂ ଅନ୍ୟାନ୍ୟ ବନ୍ଧୁବାନ୍ଧବଙ୍କୁ ନିମନ୍ତ୍ରଣ କରି ଅଧିକ ଈର୍ଷାତୁର କରାଇବାରେ ପକ୍ଷପାତୀ ମୁଁ ନଥିଲି। ଦୁଷ୍ଟ ଏବଂ ଈର୍ଷାପରାୟଣ ବ୍ୟକ୍ତିଙ୍କୁ ନିଜର ଐଶ୍ୱର୍ଯ୍ୟ ଦେଖିବା ପାଇଁ ବିଜ୍ଞ ଲୋକର କାମ ନୁହେଁ। ସେଥିରେ ଶତ୍ରୁତା ବୃଦ୍ଧି ପାଏ। ଅନ୍ୟକୁ ଆନନ୍ଦ ଦେବା ପାଇଁ ଉତ୍ସବ କରାଯାଏ, ଈର୍ଷାତୁର ବା ଦୁଃଖୀ କରାଇବା ପାଇଁ ନୁହେଁ। ଇନ୍ଦ୍ରପ୍ରସ୍ଥର ସଭାଗୃହ ପ୍ରତିଷ୍ଠା ଉତ୍ସବ କୌରବମାନଙ୍କୁ ଅଶେଷ ଦୁଃଖ ଦେବ ଏଥିରେ ସନ୍ଦେହ ନାହିଁ। ତେଣୁ କି ଲାଭ ଏଡ଼େ ଆଡ଼ମ୍ବରପୂର୍ଣ୍ଣ ଉତ୍ସବ କରିବାରେ?
ମୋର ମତାମତ ଯୁଧିଷ୍ଠିରଙ୍କୁ ଜଣାଇଲି। ମାତ୍ର ସେ ଉତ୍ତର ଦେଲେ, ଗୃହ ପ୍ରତିଷ୍ଠା ଉତ୍ସବରେ ଆତ୍ମୀୟମାନଙ୍କୁ ବାଦ୍ ଦେଇ ଅତିଥି ଚର୍ଚ୍ଚା କରାଯାଏ ନା। ତା ଛଡ଼ା କୌରବମାନଙ୍କୁ ନିମନ୍ତ୍ରଣ ନ କଲେ ଲୋକ କ'ଣ କହିବେ? ଯିଏ ନିଜର ବନ୍ଧୁ ପରିଜନଙ୍କ ସହ ସମ୍ପର୍କ ରଖେ ନାହିଁ, ସେ ପ୍ରଜାମାନଙ୍କ ସହ କି ସମ୍ପର୍କ ରଖିବ? କେହି ଈର୍ଷାତୁର ହେବ ବୋଲି ପୃଥିବୀରୁ ଆନନ୍ଦ ଉତ୍ସବ ତ ଲୋପ ପାଇଯିବ ନାହିଁ। ଯିଏ ଈର୍ଷାତୁର ସେ ଦୁଃଖୀ। କୌରବମାନଙ୍କୁ ନିମନ୍ତ୍ରଣ ନ କଲେ ମଧ୍ୟ ସେମାନେ ହସ୍ତିନାପୁରରେ ଥାଇ ଉତ୍ସବର ସମସ୍ତ ସମ୍ବାଦ ପାଇବେ ଏବଂ ଅଧିକ ଦୁଃଖୀ ଈର୍ଷାତୁର ହେବେ। ତେଣୁ ସେମାନଙ୍କୁ ନିମନ୍ତ୍ରଣ କରି ତାଙ୍କ ସହ ସୌହାର୍ଦ୍ଦ୍ୟ ସ୍ଥାପନ କରିବା ବୁଦ୍ଧିମାନର କାର୍ଯ୍ୟ। ଯୁଧିଷ୍ଠିରଙ୍କ ଯୁକ୍ତି ଅକାଟ୍ୟ। ତା ଛଡ଼ା ମୋ କଥାର ବା କି ମୂଲ୍ୟ? ଯୁଧିଷ୍ଠିର ଥରେ ଯାହା ସ୍ଥିର କରନ୍ତି ତାହା ଭୁଲ ହୋଇଯାଉ ପଛେ ସ୍ତ୍ରୀ ବୁଦ୍ଧିରେ ତାକୁ ବଦଳାନ୍ତି ନାହିଁ। ଏ କଥା ମୁଁ ଜାଣେ।